ଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। କୋଉଠି ଘର ଆଗରେ ପାଣି ତ କୋଉଠି ରାସ୍ତା ମଝିରେ ପାଣି। ଏଇ ପାଣି ପାଇଁ ଲୁକେ ହେଉଛନ୍ତି ହନ୍ତସନ୍ତ। ପ୍ରଥମେ ମୋ ସହଯୋଗୀ କହିବି ସେ ଦେଖେଇବେ ଏ ହେଉଛି ଚିତ୍ର କିଭଳି ଲୁକେ ଘରୁ ପାଦ କାଢ଼ିବାକୁ ହେଲେ ଅନେକ ସମୟରେ ଭୟଭୀତ ହେବାକୁ ପଡ଼ୁଛି। କାରଣ କେଉଁଠି ସାପ ବେଙ୍ଗକୁ ଭୟ ତ କେଉଁଠି ଘରୁ ଖାଇବା ଆଣିବା ପାଇଁ ଲୁକେ ଯିବା ପାଇଁ ଅନେକ ସମୟରେ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଆଉ ଯେଉଁ ଯେଉଁ ବନ୍ୟା ଉପସ୍ଥିତି ଉପଜିଛି ଯେଉଁଥିପାଇଁ ସାନ ଖୁଡ଼ି ଗାଁ ଲୁକେ ଏବେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛନ୍ତି। ମାଉସୀ କେତେ ଦୁଃଖ ଲାଗୁଛି, କେତେ କଷ୍ଟ ଲାଗୁଛି। ଆଉ ଯେଉଁ ଗାଁରେ ବନ୍ୟା ଆସିଛି କେମିତି ଘରୁ ପାଦ କାଢ଼ୁଛନ୍ତି, କେତେ ଦୁଃଖ ଲାଗୁଛି, କେତେ ଦୁଃଖ ଲାଗୁଛି, କେମିତି ପାଦ କାଢ଼ୁଛନ୍ତି ପାଣିର ବନ୍ୟାର, ଘରୁ ବାହାରି ହେଉନାହିଁ। ଆଉ ଛୁଆମାନେ ହେଉଛୁ ଟିଉସନ୍ ଯାଇପାରୁନାହାନ୍ତି, ବାହାରି ପାରୁନାହାନ୍ତି, ଦୋକାନ ବାଡ଼ି ଯାଇପାରୁନାହାନ୍ତି, ବଡ଼ କଷ୍ଟରେ ଅଛେ। ଖାଇତେ ମାଇତେ ଟିକେ ହଇରାଣ ହେଉଛେ, ସାପ ବେଙ୍ଗ ପଚି ହେଉଛୁ, ଶୋଇବା ନାଗି ପାଣି ପଶି ଯାଇଛି, ଘର ଭାଙ୍ଗି ଯାଇଛି, ଦେଉନାହାନ୍ତି ଘର, କି ଅବସ୍ଥାରେ ଅଛେ ଆମେ ଘର। ନିଶ୍ଚିତ ଭାବରେ ଯେଉଁ ଜଳକାର ଜଳ ଆସିଛି ଏ ଜଳ ଏବେ ଲୋକଙ୍କୁ ଆଖିରେ ପାଣି ଯୋଗେଇବାକୁ ବାଧ୍ୟ କରିଛି। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ କେତେ ଦୁଃଖ ଲାଗୁଛି, ଘରୁ କେମିତି ପାଦ କାଢ଼ୁଛନ୍ତି, ବହୁତ ଦୁଃଖର ଅଛେ। ନଈ ନଦୀ ଦ୍ୱାର ମୁହଁର ନଦୀ ଦଳ ଭର୍ତ୍ତି ହେଇଛି, ଛୁଆମାନେ ଗୋରୁ ଗାଈ ସବୁ ପଡ଼ିଯାଉଛନ୍ତି, ବଡ଼ ଚିନ୍ତା ଦୁଃଖରେ ଆମେ ସବୁବେଳେ ରହିଛେ। ଆଉ ଘରୁ ବାହାରି ପଡ଼ିବାକୁ ତ ଅଣ୍ଟେ ପାଣି, ଆଉ ଅଣ୍ଟେ ପାଣି ପାର ହେଇକି ଆସୁଛେ। ତିନି ଚାରି ଦିନ ହେଲା ରନ୍ଧାବଢ଼ା କରିପାରୁନେ, ବଡ଼ ହଇରାଣ ହେଉଛେ ଖାଇବା ପିଇବା ନାଗି। ଚାଉଳ ପତ୍ର ବି ତ ଏଠି ମିଳୁନାହିଁ, 40 ଟଙ୍କା ନା କିଲୋରେ ବି ଚାଉଳ ପାଉନାହିଁ। କେତେ ଦୁଃଖ ଲାଗୁଛି, ବର୍ତ୍ତମାନ ଘରୁ ପାଦ କାଢ଼ିପାରୁନାହାନ୍ତି। ରୋଷେଇ କେମିତି କରୁଛନ୍ତି ଚୁଲିରେ, ବର୍ତ୍ତମାନ ପାରୁନେ ରୋଷେଇବାସ କରିପାରୁନେ, ଶୁକୁଲା ମୁକୁଲା ଥିଲା ଯାହା ଖାଇ ଖୁଆକି ବଞ୍ଚିଛେ। ଆଉ ନଦୀଟା ରହିଛି ବି ବଡ଼ ଭୟ ଲାଗୁଛି, ପାଣି ମାଡ଼ିଯିବାକୁ ଗଦଗା ଆଦିକି ସେନ ଗଳି ପଡ଼ୁଛେ, ଗୁରୁ ଛେଳି ପଡ଼ିଯାଉଛନ୍ତି, ଛୁଆମାନେ ପଡ଼ିଯାଉଛନ୍ତି, ଆଉ ଦୋଳ ମାଡ଼ିଛି ଦୁଆର ମୁହଁ ଆଗର। ଏଇରକମ ଅସୁବିଧାରେ ବହୁତ ଅସୁବିଧା ଭୋଗ କରୁଛେ। ଆଉ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କର ଦୁଃଖ କଥା ଆପଣମାନେ ଶୁଣୁଥିଲେ, ଯେଉଁମାନେ ଘରୁ ପାଦ କାଢ଼ିବାକୁ ଅନେକ ସମୟରେ ଭୟଭୀତ ହେଉଛନ୍ତି, ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ଯେଉଁ ସାନଖୁଡ଼ି ଗ୍ରାମରେ ଆମେ ଅଛୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଚାହିଁବି। ମାଉସୀ କେତେ ଦୁଃଖ ଲାଗୁଛି, ଘରୁ ପିଲା ଛୁଆଙ୍କୁ ନେଇ କେମିତି ପାଦ କାଢ଼ୁଛନ୍ତି, ବହୁତ ଦୁଃଖ। ଯାହା ବି କହିନେ ଏମିତି ସମସ୍ୟା, ସମୁଦ୍ର କଡ଼ରେ ରହିଲେ ବି ଆମକୁ ବାଧିବନି, ଏତେ ସମସ୍ୟା ରହିଛି ଆମେ। କୌଣସି ସଉଦା ପାତି ଭଲ ମନ୍ଦ, ମାର୍କେଟ ଭଲ ମନ୍ଦ, କୌଣସି ବାହାରକୁ ଯାଇ ହେଉନି, କିଛି କରିହେଉନି, ଏତେ ଦୁଃଖ ରହିଛି ମାନେ କହିବାକୁ ନାହିଁ। ସବୁଦିନ କେତେ ସହ୍ୟ କରିବୁ, ଆମେ ଭାବୁଛେ କିଆଡ଼େ ମାନେ ଫେରାର ହେଇଯିବା, ନହେଲେ ଆଉ ଏଠି ବୁଡ଼ିକି ମରିଯିବା, ଆଉ କିସ କରିବା, ଏମିତି ବୁଡ଼ିକି ତ ମରିବା। ଏତେ ସମୁଦ୍ର, ସବୁଆଡ଼େ ସମୁଦ୍ର, ଟିକେ ମେଘ ହେଲା ମୋତେ ସମୁଦ୍ର, ଆମେ କିସ କରିବା, ସରକାର ତ ଆମକୁ ଚାହୁଁନି। ଏବେ ଆସିଲା ଆମେ ଯେ ସରକାର ନୂଆ ସରକାର ଗଢ଼ିଛି, ସେ ଭଲ ପରିବେଶ କରିବ, କିଏ କରିବ, ଗାଁକୁ ଟିକେ ଆସୁନାହିଁ କି କେମିତି କିସ ଦେଖୁନି, ସରପଞ୍ଚ ୱାର୍ଡ଼ ନମ୍ବର କେହି ଆସୁନାହାନ୍ତି, ଆମେ କ'ଣ କରିକି ଚଳିବା, କିସ କରିବା, ଛୁଆ ପୁଅ ଖାଇତେ ନାଇଁକି ବଡ଼ ହଇରାଣ ହେଉଛନ୍ତି, କାଦୁଛନ୍ତି, ମାନେ ଇଏ କରୁଛନ୍ତି, ଘରୁ ବାହାରିବାନି କିଛି ଭାବରେ। ଏ ମାଆଙ୍କ କଥା ଆମେ ଯେତେବେଳେ ଶୁଣିଲୁ ଦେଖିଲୁ, ଯେଉଁ ଘରୁ ପାଦ କାଢ଼ିବାକୁ ଅନେକ ସମୟରେ ଭୟଭୀତ ହେଉଛନ୍ତି, ଆଉ ଯେଉଁ ଗାଁ ଦାଣ୍ଡ ଏବେ ଯେଉଁ କଥା କହୁଥିଲେ, ଗାଁ ଦାଣ୍ଡ ଏବେ ସମ୍ପୂର୍ଣ୍ଣ ସମୁଦ୍ର ପାଲଟିଛି। ଏ ହେଉଛି ଚିତ୍ର, ଯେଉଁଠି ଘରୁ ପାଦ କାଢ଼ିବାକୁ ହେଲେ ଯେଉଁଠି ସାପ ବେଙ୍ଗକୁ ଭୟ କରୁଛନ୍ତି ଏହି ଗାଁ ଲୋକେ। ତେବେ ଯଦି ଏଇ ପଞ୍ଚାୟତ ସରପଞ୍ଚ କିମ୍ବା ପ୍ରଶାସନ ଯଦି ପହଞ୍ଚିବେ, ନିଶ୍ଚିତ ଭାବରେ ଏ ଗାଁ ଲୋକଙ୍କୁ ସହାୟତାର ହାତ ବଢ଼େଇବେ। ବାଲେଶ୍ୱର ବସ୍ତାରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।